ଆଜି ଆମର ଡିସ୍କସନ୍ ଚାଲିଛି ଘରେ ଆସିବ କ'ଣ। ଯେହେତୁ ଆଜି ଶୁକ୍ରବାର, ଦେଖାଯାଉ ଆଜି ଘରେ କ'ଣ ଆସିବ। ଆଉ ତାକୁ ମାନେ କଣ ଟିଟି ଦେଖ। ଫାଇନାଲି ସ୍ୱାମୀଙ୍କ କଥା ରହିଲା ଆଉ ଘରକୁ ଆସିଲା କଙ୍କଡ଼ା। ବୋଉ ଏଠି ଚୁଲି ଲଗେଇ କଙ୍କଡ଼ା ଗୁଡ଼ିକୁ ଗରମ ପାଣିରେ ଛାଡ଼ି ଦେଇଛନ୍ତି। ଆଉ ଦେଖନ୍ତୁ, ଆମ ପୁଅ ରାମ କଙ୍କଡ଼ାକୁ ଦେଖିକି କେମିତି ଏକ୍ସାଇଟେଡ଼ ହେଉଛି, ଖାଲି କ୍ରାବ୍ କ୍ରାବ୍ ହେଉଛି। ଏବେ କଙ୍କଡ଼ାକୁ ଛଡ଼େଇବା। ଏଠି କଙ୍କଡ଼ା ଛଡ଼େଇବା ଭିତରେ ମା ପୁଅଙ୍କର ଭଲ ଗପସପ ଚାଲିଛି। ଆକ୍ଚୁଆଲି ମୁଁ କେବେ କଙ୍କଡ଼ା ଖାଇନି, ସେଥିପାଇଁ ବାପା ବୋଉ କହିଲେ, ଲିଜା କଙ୍କଡ଼ା ଖାଇନି, ସିଏ ଖାଇବନି, ତ କଙ୍କଡ଼ା ଆଣନା, ମାଛ ନେଇ ଆସ। କିନ୍ତୁ ସ୍ୱାମୀଙ୍କର ଗୋଟେ ଜିଦ୍, ନା, ଆସିବ ଯଦି କେବଳ କଙ୍କଡ଼ା। ସେଠୁ ସିଏ ମୋତେ ଆସି କହିଲେ, ଶୁଣ, ତମେ ଚିଙ୍ଗୁଡ଼ି ତ ଖାଇନଥିଲ, କିନ୍ତୁ ଖାଇଲ ନା, ଭଲ ଲାଗିଲା, ତ କଙ୍କଡ଼ା ଥରେ ଟ୍ରାଏ କର, କେମିତି ଲାଗୁଛି। ସେଥିପାଇଁ ଲାଷ୍ଟକୁ ମୁଁ ସ୍ୱାମୀଙ୍କ ଜିଦ୍ ଆଗରେ ହାର ମାନିଲି ଆଉ କହିଲି, ଠିକ୍ ଅଛି, କଙ୍କଡ଼ା ନେଇ ଆସ, ଯଦି ମୋତେ ଭଲ ଲାଗିଲା ଖାଇବି, ଆଉ ଯଦି ଭଲ ନ ଲାଗିଲା ତାହେଲେ ମୁଁ ଖାଇବିନି, କିନ୍ତୁ ତମେ ମୋତେ ବାଧ୍ୟ କରିବନି ଖାଇବା ପାଇଁ। ସେଇଠୁ ସିଏ କହିଲେ, ଠିକ୍ ଅଛି, ମୁଁ ଆଣୁଛି, ତମେ ଖାଇକି ଦେଖ। ଆଉ ବୋଉ ଏଠି ଆମର କଙ୍କଡ଼ା ଝୋଳ ପୁରା ରେଡ଼ି କରିଦେଇଛନ୍ତି। ଆଉ ଇଏ ହେଉଛି ତାଙ୍କର ସ୍ପେଶାଲ୍ ମସଲା। ଆଉ ଆଜି ଆମକୁ ଜଲ୍ଦି ଜଲ୍ଦି ଖାଇ ପିଇକି ବାହାରିବାର ବି ଥିଲା ଯାଜପୁରକୁ, କାହିଁକି ନା ସଞ୍ଜ ହେଉଁ ହେଉଁ ବର୍ଷା ଆରମ୍ଭ ହେଇଯାଉଛି। ତ ବାପା ବୋଉ କହିଦେଲେ, ଖାଇ ପିଇକି 3ଟା ସୁଦ୍ଧା ବାହାରି ଯାଅ, କାହିଁକି ନା ଛୋଟ ପିଲାଟାକୁ ନେଇକି ଯିବ ବାଇକ୍ରେ, ବର୍ଷା ହେଲେ ହଇରାଣ ହେଇଯିବ। ସେଥିପାଇଁ ଆମେ ଏଇଠି ଖାଇବାକୁ ବସିଗଲୁ। ସମସ୍ତଙ୍କୁ କଙ୍କଡ଼ା ତରକାରୀ ବହୁତ ଭଲ ଲାଗିଲା, କିନ୍ତୁ ମୁଁ ଟିକେ ବାଧ୍ୟ ହେଇକି ଖାଇଲି, କାହିଁକି ନା ପ୍ରଥମ ଥର। ଥରେ ଦୁଇଥର ଖାଇଲେ ଅଭ୍ୟାସ ହେଇଯିବ। ଆଉ ଏଠି ଆମେ ଖାଇ ପିଇକି ଜଲ୍ଦି ଜଲ୍ଦି ବାହାରି ପଡ଼ିଲୁ ଯାଜପୁର।